ଏଇଟା କି ପକୋଡ଼ା ଥିଲା ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ଫ୍ରେଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ମିନି ବ୍ଲଗ୍। ଆଜି ସନ୍ଧ୍ୟାବେଳେ କିଛି ଏମିତି ଷ୍ଟାର୍ଟ ହେଇଥିଲା। ଆସିକି ମୁଁ ଟିକେ ଅଟା ଦଳୁଥିଲି କାରଣ ଗେଷ୍ଟ ବହୁତ ଅଛନ୍ତି, ବହୁତ ସାରା ଅର୍ଡ଼ର ଅଛି। ତ ଆସିକି ମୁଁ ସନ୍ଧ୍ୟାରେ ଅଟା ଦଳିବାରେ ଲାଗିଯାଇଥିଲି। ଭାଇ ସେପଟରେ ବହୁତ କିଛି ମାନେ ଛଣାଛଣି କରି ରଖିହେଉଥିଲେ। ଅର୍ଡ଼ର ବହୁତ ଅଛି ନା, ତାକୁ ରେଡ଼ି କରି ସବୁ ରଖିଦେଉଛେ। ରେଡ଼ି କରିସାରିଲା ପରେ ଆଜି ଆମ ଷ୍ଟାଫ୍ କରି ଯେଉଁ ମଟର ତରକାରୀ କରିବି, ତ ମଟର ତରକାରୀ ପାଇଁ ଆଳୁ ମଟର ଏଠି ସବୁ ପକାଇଦେଇ ସିଝେଇବା ପାଇଁ। ତାପରେ ଜଣେ ଗେଷ୍ଟଙ୍କ ପମ୍ପଲେଟ୍, ତା ସହିତ ଅମଲେଟ୍ ଗୋଟେ ଅର୍ଡ଼ର ଥିଲା। ପମ୍ପଲେଟ୍ ବି ଏଠି ରେଡ଼ି କରିଦେଇଛି, ଅମଲେଟ୍ ରେଡ଼ି କରିଦେଲି, ନେଇକି ଚାଲିଗଲେ ଭାଇ। ତାପରେ ଜଣେ ଗେଷ୍ଟ ଅର୍ଡ଼ର ଦେଲେ ମସରୁମ୍ ପକୋଡ଼ା, ତ ମସରୁମ୍ ପକୋଡ଼ା ଭଲ ଭାବରେ ବନେଇକି ଦେଇଦେଲି, ଭାଇ ନେଇକି ଚାଲିଗଲେ। ତାପରେ ଯେଉଁ ଗେଷ୍ଟ ସବୁ ଅର୍ଡ଼ର ଥିଲା ଗୋଟେ ହଟ୍ ଆଣ୍ଡ ସାୱାର ଚିକେନ୍ ସୁପ୍, ତ ତାକୁ ବନେଇବାରେ ଲାଗିଗଲି। ମୁଁ ଏପଟରେ ରୁଟି ସେକୁଛି, ତ ଭାଇ ସେପଟରେ ସୁପ୍ ବନାଉଛନ୍ତି। ତ ସୁପ୍ ବି ଏଠି ରେଡ଼ି ହେଇଗଲା, ତ ଭାଇଙ୍କୁ ଦେଇଦେଲି, ଭାଇ ତାକୁ ନେଇକି ଚାଲିଗଲେ। ତାପରେ ଗେଷ୍ଟ କିଛି ମିକ୍ସ ଭେଜ୍, ତା ସହିତ ଆହୁରି ମାଛ ଫାଛ ବହୁତ କିଛି ଅର୍ଡ଼ର ଥିଲା, ତ ସେଗୁଡ଼ା ଫଟାଫଟ ବନେଇକି ଦେଇଦେଲି, ଭାଇ ତାଙ୍କର ନେଇକି ଚାଲିଗଲେ। ତାପରେ ଯେଉଁ ଷ୍ଟାଫ୍ ପାଇଁ ମଟର ସିଝେଇ ରଖିଥିଲି, ତ ତା ପାଇଁ ଏଠି ଟିକେ ମସଲା କଷିବାକୁ ଲାଗିଗଲେ। ମସଲା ଆଜି ସେମିତି କିଛି ବନେଇନି, କାରଣ ରାତିରେ ତ ବେଶୀ ମସଲା ଖାଇଲେ ଭଲ ନୁହେଁ। ତ ସେଥିପାଇଁ ଅଳ୍ପ ଟମାଟୋ, ଟିକେ ଅଦା ରସୁଣ ପିଆଜ ଦେଇକି ବନେଇ ଦେଉଛି ହାଲକା ମସଲା ଦେଇକି। ଏଠି ମସଲା ଭଲ ଭାବରେ କଷି ପୁରା ରେଡ଼ି କରିଦେଲି। ତାର ମସଲା କଷି ସାରିଲା ପରେ ଯେଉଁ ମଟର ଆଳୁ ସିଝେଇ ରଖିଥିଲି ତାକୁ ପକେଇ ଟିକେ ପାଣି ଦେଇକି ବନେଇଦେଲେ ମଟର ଆଳୁ ତରକାରୀ। ତ ମଟର ଆଳୁ ତରକାରୀ ରେଡ଼ି କରିଦେଇକି ଆମେ ବସିଗଲୁ ସମସ୍ତେ ଟିକେ ଖାଇବା ପାଇଁ, କାରଣ ରାତି ବହୁତ ହେଇଗଲାନି। ଏତେ ଭିଡ଼ ହେଉଛି, କେତେ ରାତି ହେଉଛି କେତେବେଳେ ଜଣାପଡ଼ୁନି। ସମସ୍ତେ ବସିଗଲେ ଟିକେ ଖାଇବା ପାଇଁ, ମୁଁ ବି ଖାଇଦେଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।